କେବେ ସରିବ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା, କେବେ ହେବ ପୌର ନିର୍ବାଚନ, କାହିଁକି ବିଳମ୍ବ ହେଉଛି ରାଜ୍ୟରେ ପୌର ନିର୍ବାଚନ, ଏସବୁ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ନଥିବା ବେଳେ ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ପୌର ନିର୍ବାଚନ ପାଇଁ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା ଜଲ୍ଦି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆବେଦନକାରୀ ହେମନ୍ତ ରଥଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ସିଆର୍ ଦାସ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୌରାଞ୍ଚଳଗୁଡ଼ିକର କାର୍ଯ୍ୟକାଳ 2 ବର୍ଷ ହେଲାଣି ସରିଥିଲେ ବି ନିର୍ବାଚନ ନକରି ଚୁପ୍ ବସିଛନ୍ତି ସରକାର। ମାନ୍ୟବର ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ ୱାର୍ଡ ପୁନର୍ଗଠନ ସହିତ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି ତାକୁ ଠିକ୍ଠାକ୍ ଭାବରେ କରି ଏବଂ କରୋନା ପରିସ୍ଥିତି ଦେଖି ପୌର ନିର୍ବାଚନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ଯେ କିଭଳି ଭାବରେ ୱାର୍ଡ ପୁନର୍ଗଠନ କରିବେ ଏବଂ ସଂରକ୍ଷଣ ବ୍ୟବସ୍ଥା କେମିତି କରିବେ। ଏସବୁ ଜିନିଷ କଲାପରେ ବର୍ତ୍ତମାନ କୋଭିଡ୍ ପାଣ୍ଡେମିକ୍ ଯେଉଁ ଚାଲିଛି ତାକୁ ଦୃଷ୍ଟିରେ ରଖି ପୌର ନିର୍ବାଚନ କରିବାକୁ ବ୍ୟବସ୍ଥା କରିବେ। ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା ସାରିବା ପାଇଁ ଆବଶ୍ୟକୀୟ ଅଧିନିୟମକୁ ବି ସରକାର ସଂଶୋଧନ କରିନଥିବାରୁ ଏ ଦିଗରେ ପଦକ୍ଷେପ ନେବାକୁ କହିଛନ୍ତି କୋର୍ଟ। ତେବେ ସରକାର ପୌର ନିର୍ବାଚନ ନକରାଇ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦେବା ଦ୍ୱାରା ବିକାଶ କାମ ବାଧାପ୍ରାପ୍ତ ହେଉଛି ବୋଲି ବିଜେପି ଅଭିଯୋଗ ଆଣିଛି। କୋଭିଡ୍ ସ୍ଥିତି ସୁଧୁରିବା ପରେ ସରକାର ଏନେଇ ପଦକ୍ଷେପ ନେବାକୁ ଦାବି କରିଛି ବିଜେପି। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି। ବିଜେଡି କହିଛି ସରକାର ଆଇନ ଅନୁସାରେ ପଦକ୍ଷେପ ନେଉଛନ୍ତି। ରାଜ୍ୟ ସରକାର ସେଥିରେ କେନ୍ଦ୍ରୀୟ ଅନୁଦାନ ବି ସେଥିରେ ଲୁଜ୍ କରୁଛନ୍ତି ଏବଂ ବିଭିନ୍ନ ଅର୍ବାନ୍ ସେକ୍ଟରରେ ଆଜି ଜଣେ ଜଣେ ଆଡମିନିଷ୍ଟ୍ରେଟର ବସେଇବା କାରଣରୁ ଆଜି ସେଠି ଅର୍ବାନ୍ ସେକ୍ଟର ମାନଙ୍କର ବିକାଶକୁ ବି କୋଉଠି ନା କୋଉଠି ରୋକି ଦେଇଛନ୍ତି। ଭୟ କାରଣରୁ ନିର୍ବାଚନ ନ କରିବା ହେଉଛି ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ କଥା। ମୁଁ ଭାବୁଛି ରାଜ୍ୟ ସରକାର ଏ ବାବଦରେ ତାଙ୍କର ଠିକଣା ନିଷ୍ପତ୍ତି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଏ କଥାକୁ ଆଗକୁ ନେବେ। ପ୍ରତ୍ୟେକ ମ୍ୟୁନିସିପାଲିଟିର ୱାର୍ଡକୁ ଠିକ୍ କରିବା ଦରକାର। ଭୁବନେଶ୍ୱରରେ ୱାର୍ଡ ଗୁଡ଼ାକ ଠିକ୍ ହେବା ଦରକାର। ପୁରୀ, କଟକ, ଖୋର୍ଦ୍ଧା ସବୁ ଯେତେ ମ୍ୟୁନିସିପାଲିଟି ଅଛି ଓଡ଼ିଶାରେ କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ସବୁ ଗୁଡ଼ାକୁ ୱାର୍ଡକୁ ତୁରନ୍ତ ପୁନର୍ଗଠନ କରନ୍ତୁ, ତାହେଲେ ଲୋକାଲ ବଡ଼ି ଇଲେକ୍ସନ୍ ହବ, ଲୋକେ ଉପକାର ପାଇବେ। ଆଇନ ବିଭାଗ ତ ତର୍ଜମା କରିବ କ'ଣ ତା ଦେହରେ ଦେଇଛନ୍ତି, ହାଇକୋର୍ଟ କ'ଣ ଦେଇଛନ୍ତି। ସୁପ୍ରିମକୋର୍ଟ ଦେଲା ପରେ ତାକୁ ମଧ୍ୟ ରିଜର୍ଭେସନ୍ 50%ରୁ ଏକ୍ସିଡ଼୍ ହେବ ନାହିଁ ବୋଲି ୱିଦିନ୍ ଦ 50% ରିଜର୍ଭେସନ୍ ହେବ। କାରଣ ଆଗ ମେନ୍ ହେଉଛି ଫାଷ୍ଟ ରିଜର୍ଭେସନ୍, ଆଗ ରିଜର୍ଭେସନ୍ର ସେଟେଲାଇଟ୍ ହେଲା ପରେ ତାପରେ ଯାଇକି ଡିଲିମିଟେସନ୍ ପ୍ରୋସେସ୍ ହେବ, ୱାର୍ଡ଼ର ମଧ୍ୟ ଡିଲିମିଟେସନ୍ ହେବ, ୱାର୍ଡ଼ର ମଧ୍ୟ ପୁନର୍ନିର୍ଦ୍ଧାରଣ କରାଯାଇପାରିବ। ରାଜ୍ୟରେ 2 ବର୍ଷ ହେବ ପୌର ସଂସ୍ଥାଗୁଡ଼ିକର କାର୍ଯ୍ୟକାଳ ସରିଲାଣି। ସରକାର ଏସବୁ ସ୍ଥାନରେ ନିର୍ବାଚନ ନକରାଇ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଏବେ କୋଭିଡ୍ର ଦ୍ୱିତୀୟ ଲହର ଯୋଗୁଁ ନିର୍ବାଚନ ସମ୍ଭବ ନଥିଲେ ବି ସଂରକ୍ଷଣକୁ 50% ଭିତରେ ରଖି ୱାର୍ଡ ପୁନର୍ଗଠନ ପାଇଁ ସରକାର କେବେ ପ୍ରକ୍ରିୟା ସାରୁଛନ୍ତି ତା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।